ରାଧେ ରାଧେ ସାଙ୍ଗମାନେ, ପୂର୍ବ ଅଧ୍ୟାୟରେ ଆମେ ଜାଣିଲେ ପ୍ରଭୁ ପରଶୁରାମଙ୍କ ପାଖକୁ ରାଜକୁମାରୀ ଅମ୍ବା ଯାଇ ନ୍ୟାୟ ମାଗିଲା ପରେ ମଧ୍ୟ ସେ ତାଙ୍କୁ ସେଠି ଫେରାଇ ଦେଇଥିଲେ। ତାଙ୍କର କଥା ମାନି ନଥିଲେ, ବିଶ୍ୱାସ କରିପାରିଲେନି କି ଭୀଷ୍ମ କାହା ସହିତ ଅନ୍ୟାୟ କରିଥିବେ। ତାଙ୍କର ଶିଷ୍ୟକୁ ସେ ଏମିତି ଶିକ୍ଷା ଦେଇଛନ୍ତି, ସେ କେବେ ବି ଅନ୍ୟାୟ କରିବେ ନାହିଁ। ବିଚିତ୍ର ବୀରଙ୍କର ମୃତ୍ୟୁ ପରେ ରାଜକୁମାରୀ ଅମ୍ବିକା ଏବଂ ଅମ୍ବାଳିକା ଅସ୍ତବ୍ୟସ୍ତ ହୋଇଯାଇଥିଲେ। ତାଙ୍କର କୌଣସି ସନ୍ତାନ ନଥିଲା ତାଙ୍କର ବଂଶ ରକ୍ଷା କରିବା ପାଇଁ। ରାଜମାତା ସତ୍ୟବତୀ ତାଙ୍କୁ ସାନ୍ତ୍ୱନା ଦେଇଥିଲେ ଏବଂ କହିଥିଲେ ନିୟୋଗକୁ ଆପଣେଇବା ପାଇଁ। ଆପଣମାନଙ୍କର ପ୍ରଶ୍ନ ଆସୁଥିବ, ନିୟୋଗ କ'ଣ? ପୂର୍ବ କାଳରେ ଯେତେବେଳେ ସ୍ୱାମୀ ମରିଯାଉଥିଲେ ଏବଂ ତାଙ୍କର କୌଣସି ସନ୍ତାନ ନଥିଲା ବଂଶ ରକ୍ଷା କରିବା ପାଇଁ, ସେମାନେ କୌଣସି ଋଷିମାନଙ୍କ ଥ୍ରୋରେ ପିଲା ଜନ୍ମ କରୁଥିଲେ ତାଙ୍କର ବଂଶ ରକ୍ଷା କରିବା ପାଇଁ। ସେ ପ୍ରଣାଳୀକୁ ନିୟୋଗ ବୋଲି କୁହାଯାଏ। ଅମ୍ବିକା ଓ ଅମ୍ବାଳିକା ମନା କରିଥିଲେ, କିନ୍ତୁ ରାଜମାତା ସତ୍ୟବତୀ ତାଙ୍କୁ ତାଙ୍କର କର୍ତ୍ତବ୍ୟରେ ଦୁହାଇ ଦେଇ ତାଙ୍କ କର୍ତ୍ତବ୍ୟ କରିବା ପାଇଁ କହିଥିଲେ। ଏହାପରେ ସତ୍ୟବତୀ ମହର୍ଷି ବେଦବ୍ୟାସଙ୍କୁ ନିୟୋଗ ପାଇଁ ପରାମର୍ଶ ଦେଇଥିଲେ। ମହର୍ଷି ବେଦବ୍ୟାସ ସେ କିଏ, ଆପଣମାନେ ଜାଣିଛନ୍ତି? ତାପରେ ମହର୍ଷି ବେଦବ୍ୟାସଙ୍କ ଦ୍ୱାରା ଅମ୍ବିକା ଅମ୍ବାଳିକା ତାଙ୍କର ପୁତ୍ର ହୋଇଥିଲା ଏବଂ ଅମ୍ବିକାଙ୍କର ଦାସୀ ସେ ଥିଲେ ପରିଶ୍ରମୀ, ଯିଏକି ବେଦବ୍ୟାସଙ୍କର ମଧ୍ୟ ଗୋଟିଏ ପୁତ୍ରକୁ ଜନ୍ମ କରିଥିଲେ। କିନ୍ତୁ ସତ୍ୟବତୀ ଗୋଟେ ଦାସୀ ପୁତ୍ରକୁ ଆପଣେଇବା ପାଇଁ ମନା କରୁଥିଲେ, ତାର କୌଣସି ନାମ ପାଇଁ ମନା କରୁଥିଲେ। ଅମ୍ବିକାଙ୍କର ପୁତ୍ର ଜନ୍ମ ହେଲା, ଅମ୍ବାଳିକାଙ୍କର ପୁତ୍ର ଜନ୍ମ ହେଲା ଏବଂ ପରିଶ୍ରମୀ ତାଙ୍କର ମଧ୍ୟ ଗୋଟିଏ ପୁତ୍ର ଜନ୍ମ ହେଲା। ଅମ୍ବିକା ଅମ୍ବାଳିକା ତାଙ୍କର ପୁତ୍ରମାନଙ୍କର ନାମକରଣ ପାଇଁ ରାଜସଭାରେ ଆୟୋଜନ କରାଗଲା। ଅମ୍ବିକାଙ୍କର ପୁତ୍ରଙ୍କର ନାମ ଦିଆଗଲା ଧୃତରାଷ୍ଟ୍ର। ଅମ୍ବିକାଙ୍କର ପୁତ୍ର ଜନ୍ମରୁ ଅନ୍ଧ ଥିଲେ, ଯାହାଙ୍କର ନାମ ଥିଲା ଧୃତରାଷ୍ଟ୍ର। ଅମ୍ବାଳିକାଙ୍କର ପୁତ୍ରଙ୍କ ନାମ ଥିଲା ପାଣ୍ଡୁ। ତାଙ୍କ ଦୁଇ ଜଣଙ୍କର ନାମକରଣ ପରେ ଯେତେବେଳେ ଭୀଷ୍ମ ପରଶୁରାମଙ୍କର ପୁତ୍ରକୁ ଆଣିଲେ, ସେତେବେଳେ ସତ୍ୟବତୀ କହିଲେ, ଦାସୀପୁତ୍ରକୁ ମୁଁ ଆପଣଉନି, ମୁଁ ତାଙ୍କୁ କୌଣସି ବି ପରିଚୟ ଦେବାକୁ ଚାହୁଁନି, ସେ ହେଉଛି ଗୋଟେ ଦାସୀପୁତ୍ର। ସେତେବେଳେ ସେ ନିଜେ ଭୁଲି ଯାଇଥିଲେ ସେ ବି ଜଣେ ଦିନେ ମତ୍ସ୍ୟ କନ୍ୟା ଥିଲେ। ସେଇଟା ହିଁ ତାଙ୍କର ଅରିଜିନ୍। ନିଜେ ନିଜର ଅରିଜିନ୍କୁ କେବେ ବି ଭୁଲିବା କଥା ନୁହେଁ। ସବୁବେଳେ ଆମେ ଡାଉନ୍ ଟୁ ଆର୍ଥ ହେଇକି ରହିବା ଦରକାର। ଆମେ ଯେତେବେଳେ କୌଣସି ଉଚ୍ଚ ପଦବୀରେ ରହୁଛନ୍ତି, ସେତେବେଳେ ଆମେ ଆମ ପୂର୍ବର ପଥକୁ କେବେ ଭୁଲିବା କଥା ନୁହେଁ କି ଆମର ଅରିଜିନ୍କୁ, ଆମର ସୋର୍ସକୁ କେବେ ବି ଭୁଲିବା କଥା ନୁହେଁ। ଗୋଟେ ବୃକ୍ଷ ଯେତେ ବଡ଼ ହେଇଗଲେ ମଧ୍ୟ, ତାହାର ଯେତେ ବ୍ରାଞ୍ଚେସ୍ ହେଇଗଲେ ମଧ୍ୟ, ଯେତେ ଡାଳ ହେଇଗଲେ ମଧ୍ୟ, ଯଦି ତାର ରୁଟ୍ ମୂଳ ଠିକ୍ ନଥିବ, ତାହେଲେ ସେ ବୃକ୍ଷ କେବେ ବି ବଞ୍ଚି ପାରିବନି। ଠିକ୍ ସେଇଭଳି ଆମକୁ ଆମର ମୂଳକୁ ସବୁବେଳେ ଚିହ୍ନିଥିବା ଦରକାର। ଯେତେବେଳେ ସେ ତାକୁ ଦାସୀପୁତ୍ର କହି ପରିଚୟ ଦେବେନି ବୋଲି ମନା କଲେ, ଠିକ୍ ସେହି ସମୟରେ ଭୀଷ୍ମ ତାଙ୍କ ପୁତ୍ରକୁ ଆଣି, ସେ ଦାସୀଙ୍କର ପୁତ୍ରଙ୍କୁ ଆଣି ଦେବୀ ସତ୍ୟବତୀଙ୍କର କୋଳରେ ଦେଇଥିଲେ ଏବଂ ତାଙ୍କର ନାମ ଥିଲା ବିଦୁର, ଆଉ ସେ ବହୁତ ଜ୍ଞାନୀ ଥିଲେ। ଆଜିର ଏଇ କଥା ପରେ ମଝିରେ ମୁଁ ଗୋଟିଏ ପ୍ରଶ୍ନ ପଚାରିଥିଲି, ମହର୍ଷି ବେଦବ୍ୟାସ କିଏ? ଏବଂ ଏହାର ଉତ୍ତର ମୁଁ ଚାହୁଁଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ। ରାଧେ ରାଧେ।